କାଳାଂଶରେ ଆମେ ପଢ଼ିଥିଲୁ ସ୍ଥାନୀୟ ମାନ, ସ୍ଥାନୀୟ ମାନ ସାରଣୀ ପଢ଼ିଥିଲୁ। ସ୍ଥାନୀୟ ସଂଖ୍ୟାକୁ କିପରି ବିସ୍ତାରିତ ରୂପରେ ଲେଖାଯିବ ତାହା ପଢ଼ିଥିଲୁ। ଆଉ ସଂଖ୍ୟା କେଉଁ ପର୍ଯ୍ୟନ୍ତ ପଢ଼ିଥିଲୁ ନା 1000ରୁ 1999। ତାପରେ ଆଜି ଆମେ ଜାଣିବା ଆବାକସ୍ ବା ଗଣନ ପଟାରେ କିପରି ଆମେ ସ୍ଥାନୀୟ ମାନଙ୍କୁ ସଜାଇ ଲେଖିପାରିବା। ପିଲେ, ଏଠି ଆମେ ଦେଖିବା 1825 ଅଛି। ମୁଁ ଆଗେ ଏଠି କେତୋଟି ଅଙ୍କ ଅଛି ନା ଚାରୋଟି ଅଙ୍କ, 1 8 2 5, ଚାରୋଟି ଅଙ୍କ ଥିବାରୁ ମୁଁ ଏଠି ଚାରୋଟି ଖୁମ୍ବ ଦେଲି। ଚାରୋଟି ଖୁମ୍ବ ଦେଲି। ଏ ଯୋଉ ଚାରୋଟି ଖୁମ୍ବ ଦେଲି, ଏଇଟା ହେଲା 5 ଏକକ, ତାକୁ କହନ୍ତି ମୁଣ୍ଡୁଳା। 1 2 3 4 5, 5 ଏକକ, 2 ଦଶକ, 1 2, 8 ଶତକ, 1 2 3 4 5 6 7 8, 1000, 1000। ଏଇଟା ହେଲା 2 ଦଶକ, 8 ଶତକ, 1000, 1 10 ଶହ ହଜାର। ହେଲେ ବୁଝିପାରିଲେ ତ? 1825, ଚାରୋଟି ଅଙ୍କ, ଚାରୋଟି ଆଗେ ଖୁମ୍ବ ଦେଲି, ଖୁମ୍ବରେ ମୁଣ୍ଡୁଳା ବୁଲେଇଲି। 5 ଏକକ ସ୍ଥାନରେ 5ଟା ମୁଣ୍ଡୁଳା, 2 ଦଶକ 2ଟି ମୁଣ୍ଡୁଳା, 8 ଶତକ 8ଟି ମୁଣ୍ଡୁଳା, 1000 ଏକଟି। ସେଇଭଳି 1605 ଅଛି। 1605ରେ ଠିକ୍ ଚାରୋଟି ଅଙ୍କ ଅଛି, 1 2 3 4, ଚାରୋଟି ଖୁମ୍ବ। ତାପରେ ଅଛି କେତେ ନା 5 ଏକକ। ହେଲେ ଦେଖ ଏଠି 5 ଏକକ, 1 2 3 4 5, 5 ଏକକ। ତାପରେ 0 ଦଶକ। 0 ଦଶକ ମାନେ କିଛି ନାହିଁ, ଶୂନର ମୂଲ୍ୟ ଯୋଉଠି ଏକକ ଦଶକ ଶତକ ଯୋଉଠି ରହିଲେ ବି ତାର ମୂଲ୍ୟ ସେଇ ଶୂନ ରୁହେ। ତେଣୁକରି ଏଠି ଆମେ ମୁଣ୍ଡୁଳା ବୁଲେଇବାର ନାହିଁ। ଏଇଟା ହେଲା 6 ଶତକ, 1 2 3 4 5 6, 1000। এটা ଏକକ ଦଶକ ଶତକ। ସେଇଭଳି ଅଛି 1725, 1725, ଚାରିଟା ଅଙ୍କ ଅଛି, 1 2 3 4, ଚାରିଟା ଅଙ୍କ ଅଛି, ଚାରିଟା ଖୁମ୍ବ ଦେଲି। 5 ଏକକ, 1 2 3 4 5, 2 ଦଶକ, 1 2, 7 ଶତକ, 1 2 3 4 5 6 7, 1000, 5 ଏକକ, 2 ଦଶକ, 7 ଶତକ, 1000, ଏକକ ଦଶକ ଶତକ ହଜାର। ତାପରେ ଅଛି 1998। ତମେ କ'ଣ କରିବ ପିଲେ, ଏଇ ଯୋଉ 1998, ଚାରିଟା ଅଙ୍କ ଅଛି, 1 2 3 4, ଚାରିଟା ଖୁମ୍ବ। ତାପରେ ହେଲା 8 ଏକକ, 8, 1 2 3 4 5 6 7 8, 9 ଦଶକ, 1 2 3 4 5 6 7 8 9, 9 ଶତକ, 9 ଶତକ, 1 2 3 4 5 6 7 8 9 ଶତ, 1000, 8 ଏକକ, 9 ଦଶକ, 9 ଶତକ, 1000। ଏଇଟା 1, ଏଟା 10, ଏଟା ଶତ, ଏଟା ହଜାର। ତାପରେ ତୁମେ ପିଲାମାନେ ଏଇଭଳି ଖୁମ୍ବ ଦେବ ଆବାକସ ବା ଗଣନ ପଟାରେ ଘରେ କରି ଆଣିବ। ଆବାକସ କହନ୍ତି ତାକୁ, ଗଣନ ପଟା ମଧ୍ୟ କହନ୍ତି। 3200, 1205, 1825, 1675, ଏତିକି। ଏଇ ତିନୋଟି ତମେ କରି ଆଣିବ। ହେଲା ପିଲା, ତା ପର କ୍ଲାସ୍ରେ ଆମେ ବିନ୍ଦୁ ରେଖାଖଣ୍ଡ ବୁଝେଇଥିଲୁ। ତା ପର କ୍ଲାସ୍ରେ ଆମେ କ'ଣ ବୁଝେଇବା? ତା ଆସନ୍ତା କ୍ଲାସ୍ରେ ଆମେ ପଢ଼େଇବା ରଶ୍ମି ଆଉ ସରଳ ରେଖା। ରଶ୍ମି ସରଳ ରେଖା। ଆମର ବିନ୍ଦୁ ରେଖାଖଣ୍ଡ ସରିଥିଲା। ରଶ୍ମି ଆଉ ସରଳ ରେଖା କାହାକୁ କୁହାଯାଏ, ଏଇଟା ପଢ଼େଇବା ବହୁତ ସୁନ୍ଦର ଭାବରେ ବୁଝିବ। ଆଉ ତା ବିଷୟରେ ଆଉ କିଛି ଡାଉଟ୍ ଥିବ ଯଦି ଆମକୁ ପଚାରିବ।